ମୋ ପିଲା ପୁରା ସଚୋଟ, ପୁରା ସତ୍ୟରେ ମୋ ପିଲା ଚାଲିଛି। ମୋ ପୁଅକୁ ମୁଁ ଜାଣିନି, ମୁଁ ଜନ୍ମ କରିଛି ଆଜ୍ଞା, ମୁଁ କୌଣସି ଚିନ୍ତା କରୁନି। ମୁଁ ଧର୍ମରୁ ଜୟ, ପାପରୁ କ୍ଷୟ। ଧର୍ମର ହେବ ଜୟ, ମୋ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୋ ପୁଅକୁ ଫସାଇଛନ୍ତି ଅରୁଣ ବୋଥ୍ରା। ପୁଅକୁ ଅନ୍ଧାର ଘରେ ମାଡ଼ ମାରି ଏ ସବୁ ନାଟକ କରିଛନ୍ତି ବୋଥ୍ରା ବାବୁ। ମନ୍ତ୍ରୀଙ୍କ ସୁରକ୍ଷା ପାଇଁ କିଛି ପଇସା ବିକଳିଆ ମିଛ ସାକ୍ଷୀ ଦେଇଛନ୍ତି, ଏପରି କଥା କହି ଏସ୍ଆଇଟିର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗିରଫ ହୋଇଥିବା ନାବାଳକର ମା। ଆଉ କହିଛନ୍ତି ଯଦି ସାକ୍ଷୀ ଏବେ କହୁଛନ୍ତି ତାହେଲେ ଆଗରୁ କାହିଁକି ଚୁପ୍ ଥିଲେ, ଆଉ ଏ ଘଟଣା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ କାହିଁକି ଯାଇଥିଲା। ଆଉ ଯେଉଁମାନେ ସାକ୍ଷୀ ଦେଇଥିଲେ ସେମାନେ ସବୁ ବାବୁଲି ନାୟକର ଲୋକ। ଗୋଟିଏ ପଟେ ପରୀର ମା ଏହି ଘଟଣାରେ ମନ୍ତ୍ରୀ ଅରୁଣ ସାହୁ ଓ ବାବୁଲି ନାୟକ ଆଡ଼କୁ ଆଙ୍ଗୁଳି ଉଠାଇଥିବା ବେଳେ ଏଥିରେ ଏକ ପ୍ରକାରର ମୋହର ଲଗାଇଛନ୍ତି ନାବାଳକର ମା। ପୁଅ କହିଛି ଯେ ମୋତେ ବହୁତ ଶୋଧୁଛନ୍ତି, ବାନ୍ଧିକି ଏମିତି ବାଡ଼େଇଲେ, ଅନ୍ଧାରିଆ ଘରେ ରଖିକି ବହୁତ ବାଡ଼େଇଲେ, ମୋତେ ବାନ୍ଧିକି ବାଡ଼େଇକି କହିଲେ କହ ଏଗୁଡ଼ାକ ସବୁ କହ, ନହେଲେ ତୋ ମା ଭଉଣୀକି ଆଗରେ ନିଆ ହେଇଗଲାଣି, ତାଙ୍କୁ ମାରିଦେବୁ ମାରିଦେବୁ ବୋଲି ସିଏ କହିକି କ'ଣ ସିଏ କରିଥିବେ ଭିଡ଼ିଓ ଭିଡ଼ିଓ ଗୁଡ଼ା ସବୁ ମିଛ ଆଜ୍ଞା। ସେ ମିଛରେ ତାକୁ ଭୟ ଦେଖାଇ ସବୁଗୁଡ଼ାକ ପଚାରିକି କହିଛନ୍ତି। ଏସ୍ଆଇଟି ଅଲରେଡ଼ି ସବମିଟେଡ୍ ଚାର୍ଜସିଟ୍ ଅନ୍ 15/2, ତେଣୁ ସେ ଯେହେତୁ ଚାର୍ଜସିଟ୍ ଫାଇଲ୍ କରିଥିଲେ, ତେଣୁ LVA ଟେଷ୍ଟ ପିଟିସନ୍ ଇଜ୍ ଏ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ଦ ଇନ୍ଭେଷ୍ଟିଗେସନ୍। ସୋ ତାଙ୍କର ଇନ୍ଭେଷ୍ଟିଗେସନ୍ ଅଲରେଡ଼ି ସରିଯାଇଥିଲା, ତେଣୁ ଆଜି LVA ଟେଷ୍ଟ ପିଟିସନ୍ରୁ ସେ ଓହରିଗଲେ, ସେ ପିଟିସନ୍ଟାକୁ ନଟ୍ ପ୍ରେସ୍ କରିଦେଲେ, ତେଣୁ ସେ ପିଟିସନ୍ ତାଙ୍କର କିଛି ଆଉ ଏଣ୍ଟରଟେନ୍ ହେବ। ସେପଟେ ଏସ୍ଆଇଟିର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନୟାଗଡ଼ କଂଗ୍ରେସ ସଭାପତି ରଣଜିତ ଦାସ। କହିଛନ୍ତି ରାଜ୍ୟ ସରକାର ବିରୋଧୀ ଦଳକୁ ଠକିଛନ୍ତି, ତଦନ୍ତ କରୁଥିବା ଏସ୍ଆଇଟି କୋର୍ଟ ମନିଟର ବୋଲି କୌଣସି ସ୍ଥାନରେ ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ। ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଭୁଆ ବୁଲାଇବା ପାଇଁ ଚେଷ୍ଟା କରିଛନ୍ତି। ରାଜ୍ୟ ସରକାର ପବିତ୍ର ବିଧାନସଭା ଗୃହରେ 4.5 କୋଟି ଓଡ଼ିଆଙ୍କ ପାଇଁ ଯେଉଁ କହିଥିଲେ ଯେ ହାଇକୋର୍ଟ ମନିଟର ଏସ୍ଆଇଟି ଆଜି ଯେଉଁ ଚାର୍ଜସିଟ୍ ଦାଖଲ ହୋଇଛି ଅଭିଯୁକ୍ତ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି, ଏଥିରେ ହାଇକୋର୍ଟ ମନିଟର କଥା କେଉଁଠି ବି ଉଲ୍ଲେଖ କରାଯାଇ ନାହିଁ। ତେଣୁ ସାରା ରାଜ୍ୟବାସୀଙ୍କୁ ଧୋକା ଦିଆଯାଇଛି ଏବଂ ବିରୋଧୀ ଦଳ ଯେଉଁଭଳି ଭାବରେ ଶାଣିତ ଆକ୍ରମଣ କରୁଥିଲେ ବିଧାନସଭାରେ, ତାଙ୍କର ସ୍ୱରକୁ ଚାପି ଦେବା ପାଇଁ ସରକାର ଚତୁରତାର ସବୁ ଖେଳ ଖେଳିଛନ୍ତି। ସେପଟେ ଏସ୍ଆଇଟିର ତଦନ୍ତକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେପି ସିଧାସଳଖ ଭାବେ ଘଟଣାର ସିବିଆଇ ତଦନ୍ତ ସହ ଏସ୍ଆଇଟିର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଏହା ବିଜେପିର ହୀନ ରାଜନୀତି ବୋଲି କହିଛି ବିଜେଡି। ସରକାର ଏଥିରେ ଗୋଟେ ପ୍ରକାର ମନ କରିନେଇଛନ୍ତି ଯେ ଅସଲ ଅପରାଧୀଙ୍କୁ ଖସେଇ ଦେବେ ବୋଲି, ତେଣୁ ରାଜ୍ୟ ସରକାର ତାଙ୍କ ବାଟରେ ଯାଆନ୍ତୁ। ଆଉ ଆମେ ଆଶା ରଖିଛୁ ଯେ କୋର୍ଟରୁ ଆମକୁ ନ୍ୟାୟ ମିଳିବ, ତା ଛଡ଼ା ପଲିଟିକାଲି ଯାହା ଯାହା ଆକ୍ଟିଭିଟି କରିବା ଦରକାର, ଯାହା ଯାହା ସହଯୋଗ କରିବା ଦରକାର ଏଇ କେସ୍ରେ, ଆମେ ସହଯୋଗ କରୁଛୁ। ଆମେ ଚାହୁଁଛୁ ଯେ ପରୀ ନ୍ୟାୟ ପାଉ। ପରୀ ହତ୍ୟା ମାମଲାକୁ କେଉଁଭଳି ଭାବରେ ବିଚାରାଧୀନ କରାଯିବ ତା ଲେଖାଶ୍ରୀ ସାମନ୍ତସିଂହଙ୍କର କଥା ଅନୁସାରେ କି ଇଚ୍ଛା ଅନୁସାରେ ହେବନି। ନିଶ୍ଚିନ୍ତ ଭାବରେ ଯେଉଁଟା ପ୍ରଶାସନ ପାଖରେ ତଥ୍ୟ ପ୍ରମାଣ ଥିବ, ଯେଉଁଟା ମାନ୍ୟବର ଅଦାଲତଙ୍କ ପାଖରେ ଥିବ ଏବଂ ଏସ୍ଆଇଟି ପାଖରେ ଥିବ, ସେହି ତଥ୍ୟ ଏବଂ ପ୍ରମାଣକୁ ଆଧାର କରି ନିଶ୍ଚିନ୍ତ ଭାବରେ ବିଚାରାଧୀନ କରାଯାଇଛି, ଯେଉଁଟା ଆପଣମାନଙ୍କ ସମ୍ମୁଖରେ ହିଁ କରାଯାଇଛି। ପରୀ ହତ୍ୟାକାଣ୍ଡକୁ ନେଇ ଉଠିଲା ପଡ଼ିଲା ରାଜ୍ୟ ବିଧାନସଭାରେ, ବିରୋଧୀ ବି କଲେ ବିରୋଧ। ଘଟଣା ଏସ୍ଆଇଟି ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଏବେ ବିଜେଡି ଓ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ଲାଗିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ନୟାଗଡ଼ରୁ ଶିବରାମ ମହାପାତ୍ର, ସନ୍ତୋଷ ଜେନାଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।